କେନ୍ଦ୍ରାପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ସାଲେପଡ଼ା ରାସ୍ତା ଆଇଲଛିଟି ବ୍ଲକ ଅଇଲାଛିଟ ବ୍ରିଜ୍ର ଦୁଇ ପାର୍ଶ୍ୱ ମୋରମ ମାଟିକୁ ବର୍ଷା ପାଣି ବୋହି ନେଇଥିଲା ବେଳେ ଲୋକେ ଭରା ନାଳରେ ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି। ସାଲେପଡ଼ା ଓ ବଡ଼ମାଲପଡ଼ା ମିଶି ଦୁଇଟି ପଡ଼ାରେ ପାଖାପାଖି ଜନସଂଖ୍ୟା 150 ଲୋକ ବସବାସ କରନ୍ତି। ହେଲେ ଏହି ଦୁଇଟି ପଡ଼ାର ଲୋକେ ଗୋଟିଏ ରାସ୍ତା ଉପରେ ଭରସା କରିଥାନ୍ତି। ଏହି ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଯାତାୟାତ କରୁଥିଲା ବେଳେ ସେହି ଗୋଟିଏ ରାସ୍ତା ହିଁ ଭରସା ପାଲଟିଛି। ଆମର ଏଡ଼େ ବଡ଼ ନାଲା କେ ଛୋଟିଆ ବ୍ରିଜ୍ ଗୋଟେ ବାନ୍ଧି ସେ କିଏ ଠେକା ଦାନି କରେ ଆଜ୍ଞା। ହଁ ଆମର ଏ ରାସ୍ତାଘାଟରେ ଅସୁବିଧା ଲାଗେ, ଆମେ ସ୍କୁଲରେ ପିଲା ଛୁଆକେ ନେଇ ପାର୍ବାର ଆଜ୍ଞା, କି ଆମେ ବି ନିଜେ କେଟାନୁ ଗାଡ଼ି ଘୋଡ଼ା ନହକେ ବି ନେଇ ପାର୍ବାର କିଛି ନେଇ ପାର୍ବାର। ଫେର୍ ଆମର ଏନେ ମା ମଞ୍ଚପେଣ ଗୋଟେ ଅଛେ ଆଜ୍ଞା, ତ ଏନେ ବି ଲୋକ ହେ 100-200 ଆସନ୍ ହପ୍ତାକେ ହପ୍ତା, ବାକି ଲୋକମାନେ ଆସି ଆସି ଫିରି ଯାଉଛନ୍ ଆଜ୍ଞା। ଆଜ୍ଞା ଆମେ ଗୋଟେ ଛୋଟିଆ ଆଦିବାସୀ ଆଜ୍ଞା, ଆମ ଛୋଟିଆ ଦୁଇଟା ପଡ଼ା ଅଛି ଆଜ୍ଞା। କେତେ ଅସୁବିଧା ହଉଛେ ରାସ୍ତାଘାଟ ଲାଗି, କିଛି ସୁବିଧା ନାହିଁ, ପିଲା ଛୁଆକୁ କେତେ କଷ୍ଟ ନାହିଁ, ହସ୍ପିଟାଲ ନଉଛୁଁ ଦୁଃଖେ ସୁଖେ, ଏଇଟା ସ୍କୁଲ ପଠଉଛୁ କେନ୍ତା ଅସୁବିଧା ନାହିଁ, ଦୋକାନ ଯିବାର ସୁବିଧା ନାହିଁ, କେତେ ଗାଁ ଯିବାର କିଛି କିଛି ତିର ସୁବିଧା ନାହିଁ, ଆମ କ୍ଷେତ ଖୋଲା ସବୁଥିରେ ଅସୁବିଧା ହେଉଛି ଆଜ୍ଞା। କେତେ ଅସୁବିଧା ନାହିଁ ଆମେ ଅଛୁ, କେନ୍ ଗୋଟେ ବି ନି ପଚରାବାର, ସରପଞ୍ଚ ବି ଦେଖିନି ଆସବାର, କି ସମିତି କାହାର ହାତ ବି ନିନା ଆଜ୍ଞା, ମେମ୍ବର ବି ଦେଖିନି ହେବାର, ମାତ୍ର ଜିତିଲା ବେଲେ କେତେ କଷ୍ଟ ନାହିଁ, ହଁ ଆମେ ଜିତାମୁ ଏମିତି କରମୁ ବୋଲି କରି ଜିତିଲେ ପଚରା ହାତ ନିନା ଆମର ପଳା ଆଜ୍ଞା। ଏଇ ଅଇଲାଛିଟ ନାଳରେ ଗତ 3 ବର୍ଷ ହେଲା ବ୍ରିଜ୍ ନିର୍ମାଣ ହୋଇଛି, ହେଲେ ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟ ସରାଇ ଦେଇଛନ୍ତି। ଏହି ସ୍ଥାନରେ ବ୍ରିଜ୍ ନିର୍ମାଣ ସମୟରେ ଦୁଇ ପାର୍ଶ୍ୱରେ ଗାର୍ଡୱାଲ ତିଆରି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିଲେ, ହେଲେ ଗାର୍ଡୱାଲ ନିର୍ମାଣ ହେଲା ନାହିଁ, ଫଳରେ ବନ୍ୟା ପାଣିରେ ପୋଲର ଦୁଇ ମୁଣ୍ଡର ମାଟି ଧସିଯାଇ ନାଳରେ ମିଶିଗଲା, ଆଉ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଲା। ଖାମଖିଆଲି ନିର୍ମାଣ ଯୋଗୁଁ ଏପରି ହୋଇଥିବା କହିଛନ୍ତି ଉପାନ୍ତବାସୀ। ଏବେ ଦୁଇଟା ପଡ଼ା ଅଛେ, ଆମେ ଅଛୁ 60-70 ଜଣ ଅଛୁ, ଏବେ ପିଲା ଛୁଆ ଅଛନ୍, 8-9 ବାରି ପିଲା ଛୁଆକେ କେନ୍ତା କରି ସ୍କୁଲ୍ କେ ନେଇ ଦେମୁ, ସେଣ୍ଟର୍ ବି ଯାଏସନ୍, ସ୍କୁଲ୍ ବି ଯାଏସନ୍, କଲେଜ୍ ବି ଯାଏସନ୍ ପିଲା ଛୁଆ, ଏବେ ଯି ବି ନେଇ ପାର୍ବାର୍, କେନ୍ତା କରି ଯିବେ ସେ ପିଲା ଛୁଆକେ, ଏବେ ରହିଯାଉଛ ନା ଘରେ, କେନ୍ତା କରି ପାଠ ସାଠ ପଢ଼ବେ। ବାରମ୍ବାର ବ୍ଲକ୍ ପ୍ରଶାସନ, ପଞ୍ଚାୟତ ପ୍ରଶାସନକେ ଜଣାବାର ଦ୍ୱାରା ବି ସେମାନେ ମାଓବାଦୀ ବୋଲି ଡରି କରେ କା ନେଇ ଆସ୍ବାର, ଖୋଲାଖୋଲି କହିବାର ଲାଗି ଗଲେ, କିନ୍ତୁ ନିଜେ ହିଁ ସେମାନେ ମାଓବାଦୀ ସାଇଛନ୍ ଆର୍ ମାଓବାଦୀ ଆଦିବାସୀ ମାନକେ ବନେଇଛନ୍। ବ୍ଲକ ପ୍ରଶାସନ, ସିନାପାଲି ବ୍ଲକ ପ୍ରଶାସନ, ବିଡ଼ିଓ ଏବଂ ନୂଆପଡ଼ା ଜିଲ୍ଲା ପ୍ରଶାସନକେ ଇତାର ବିଧିବଦ୍ଧ ବ୍ୟବସ୍ଥା ଯଦି 15 ଦିନ ଭିତରେ ନେଇ ହେବା, ଇତାର ସୁବିଧା ନେଇ ହେବା, ଇ ଛୁଆ ପିଲା ଯିକରି ବ୍ଲକକେ ଅଚଳ କର୍ମୁ ଦରକାର ପଡ଼ିଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ, ନୂଆପଡ଼ା ଜିଲ୍ଲା ବି ଅଚଳ କର୍ମୁ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଥିଲା ବେଳେ ଦୁର୍ଗମ ଇଲାକାରେ ପ୍ରଶାସନର ଖାମଖିଆଲି ନୀତିକୁ ତୀବ୍ର ନିନ୍ଦା କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।